ଏଠି ତ ଝୁମକ ନାମ ରେକର୍ଡିଂ କରିବା ଆଉ ଠିଆ ପୁଣି କରୁଛି ଠିଆ କରୁଛି ଆଉ ଦେଖେ ଏଇଟା ସରିଲା ପରେ ନି କି ଏମିତି ଘିଚି ଦେବୁ ଟିକେ ଖାଲି କଥାଟା ଏମିତି ଘିଚି ଦେବୁ ଏଇଟା ମାରିଲେ ଫଟୋ ଉଠିବ ହେଲା ହେଇଗଲା ଫଟୋ ଓକେ ଆଉ ଆମେ ଯେଉଁ ଜାଗା ଯିବା ହେ ଫଟୋ ଉଠଉଥିବ ନା ଆକ୍ଚୁଆଲି ଏଇଟା କି ଗଛଟା ଖାଦି ଫଳ ଲାଗି ରାତିରେ ପଡ଼ିଛି ଦିନରେ କିଛି ପଡ଼ିନି ହେଲା ଏଇଟା ଦୁର୍ଗା ବଜାର ଆଜ୍ଞା ଏଠି ଆଗରେ ଏମିତି କରିଦେଇଛି କାଳିଆ ଠାକୁର କର କରିଦେଇଛି ପଇସା ଜବରଦସ୍ତ କରିଦେଇଛି ହେଲା ଏଇଟା ସବୁ କୋଡ଼ ବଢ଼ିଆ ହେଇଛି ହେଲା ଜବରଦସ୍ତ ଯିବା ହେଟେ ବୋଲି ନା ଯାତ୍ରା ଚାଲିଲେ ଏ କ'ଣ ସେ ମାର୍କେଟ ଓହୋ ଯାହା ହଉ ଚାଉମିନ ଦୁଇଟା ମିଳିଗଲା ଖାଇବା
କିଣୁଛି କିଟା କରୁଛି ଗୋଟେ ଗୋଟେ ନାଇଁ ଆଇଚର ରଙ୍ଗୁଲି ବଣ ମାନେ କିରା ଜାଣିନା ମୁଁ ଜାଣିଛି ହେରା ବି ସବୁରା କୋଉ କଲର୍ଟା ନେବାକୁରେ ଗୋଲାପ ଦୀପାବଳି ପାଇଁ କୋଉ କଲର୍ଟା ଫେମସ୍ ହବ ତମେ ଥ୍ୟାଙ୍କ ୟୁ ଭୋଗଲାଣି ଖାଇବା ପଡ଼ବା ପଡ଼ିଥାଇବିନି
କାଟିଦେବି ଟେଷ୍ଟ କରିବା କେମିତି ଅଛି ବାର ମିନିଟ୍ ହେଲା ନାଇଁ ବାର ମିନିଟ୍ ବହୁତ।